ଦୁଇ ଦିନ ଧରି ଲଗାଣ ବର୍ଷା ଯୋଗୁଁ ନଖରାଠାରୁ ଅସ୍ତରଙ୍ଗ ତଥା ନାଉଗାଁଠାରୁ ନିମାପଡ଼ା ଓ କୋଣାର୍କ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳର ଚାଷଜମି, ବିଭିନ୍ନ ଅଫିସ, ସ୍କୁଲ କଲେଜ, ରାସ୍ତାଘାଟ, ମନ୍ଦିର ପ୍ରାଙ୍ଗଣ, ଖେଳପଡ଼ିଆ ତଥା ବାସଗୃହ ସବୁ ଜଳବନ୍ଦୀ ଅବସ୍ଥାରେ ରହିଛି। ଏଥିସହିତ ରେକର୍ଡ ପରିମାଣର ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ପାନବରଜ, ପରିବା ଚାଷ ଉଜୁଡ଼ି ଯିବା ସହିତ କଚ୍ଚା ଘର ତଥା ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଅନେକ ସ୍ଥାନରେ ପାଣି ପଶିଯିବା ଯୋଗୁଁ ଲୋକମାନେ ତଥା ଗୃହପାଳିତ ପଶୁପକ୍ଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଲଗାଣ ବର୍ଷା ଜନିତ ବନ୍ୟା ପରିସ୍ଥିତି ଯୋଗୁଁ ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଛି। ଦୋକାନ ବଜାର, ଅଫିସ ବାଡ଼ି, ଶିକ୍ଷାନୁଷ୍ଠାନ, ଗମନାଗମନ, ପରିବହନ ସବୁ ପ୍ରାୟ ବନ୍ଦ ରହିଛି।